ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳ 7:30 ହେଲାଣି ବର୍ତ୍ତମାନ। ଦେଖିପାରୁଥିବେ, ରାହୁଲ ବି ଆସି ପହଞ୍ଚୁଛି। ଆମେ ଅଛୁ ନାଳବନ୍ଧରେ, ଅରଡ଼ପଲ୍ଲୀ ଗାଁର ନାଳବନ୍ଧରେ ଅଛୁ, ନୂଆପକ୍ଷୀ ନାଳବନ୍ଧରେ। କେତେ କୁହୁଡ଼ି ହେଇଛି ଆଜି ଦେଖିପାରୁଥିବେ। ସକାଳୁ ଏତେ କୁହୁଡ଼ି, ଏତେ ମାତ୍ରାରେ କୁହୁଡ଼ି। ଆମେ ଯାଇଥିଲୁ ଚାହା ପିଇବା ପାଇଁ, ଚାହା ପିଇ ଏପଟେ ଫେରୁଥିଲୁ ଘରକୁ। ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ଭିଜୁଆଲ୍, ଯେଉଁଠି ଦେଖନ୍ତୁ କେତେ କୁହୁଡ଼ି। ଧାନ କଟା ପାହିବା ଉପରେ ଆଉ କିଛି ବାକି ଅଛି। ମେସିନ୍ ବି ଆସି ବିଲ ଭିତରେ ସମସ୍ତ ଚାଲିଛି। ସେପଟୁ ଯେଉଁମାନେ ଆଣିଛନ୍ତି ମେସିନ୍, ତାଙ୍କ ପାଖରେ ତ ଲୋକଙ୍କୁ ଟାଇମ୍ ନାହିଁ। ସେ କାହାର କାଟିବେ ଆଜି, କାହାର ନ କାଟିବେ। ବର୍ତ୍ତମାନ ରାହୁଲ ବି ମୋ ସହିତ ଅଛି। ଭିଜୁଆଲରେ ଆପଣ ଦେଖୁଥିବେ, ମୋ ବାଇକ୍ ଏଠି ଥୁଆ ହେଇଛି ନାଳ ପୋଲ ଉପରେ। ଆମ ପୋଲଟି ଭାଙ୍ଗି ଯାଇଛି ଦି ସାଇଡ଼୍, ଆପଣ ଦେଖୁଥିବେ। ମାନେ ଏଇଟା କହୁଛନ୍ତି, ମାନେ କ'ଣ କହିବାକୁ, କେଉଁ ଅର୍ଥରେ କୁହାଗଲେ, ଏଇଟା ଦେଖନ୍ତୁ କେତେ ସେଫ୍ଟି ନାହିଁ ଏ ପୋଲର। ଯଦି ବି ଗୋଟେ ଗାଡ଼ି ଇନବାଲାନ୍ସ ହେଉଛି, ସାଇଡ଼୍ରେ ନାଳକୁ ବି ପଡ଼ିବାର ସମ୍ଭାବନା ବହୁତ, 100ରୁ 80 ଭାଗ, 80% ଅଛି। ଦେଖିପାରୁଥିବେ, ଏତେ କୁହୁଡ଼ି ସତ୍ତ୍ୱେ ଆମେ କୁହୁଡ଼ିରେ ବର୍ତ୍ତମାନ ଅଛୁ। ଆଉ କିଛି ସମୟ ପରେ ମୁଁ ଘରକୁ ପଳେଇବି। ଏଇ ବ୍ଲଗ୍ସଟିକୁ ଆପଣଙ୍କୁ ସହିତ ସେୟାର କରିବାରେ ମୁଁ ସେୟାର କରୁଛି କି ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ରେ କେମିତି କ'ଣ ଗାଁ ଗାଁରେ କୁହୁଡ଼ି ହେଇଛି, କୁହୁଡ଼ିର ଦୃଶ୍ୟ। ମୋ ସାଙ୍ଗସାଥି ଭାଇମାନେ ଯେଉଁମାନେ ଅଛନ୍ତି ବିଦେଶରେ, ସେମାନେ ବି ଦେଖନ୍ତୁ, ନିଜ ଗାଁର କୁହୁଡ଼ି ପରିବେଶକୁ ସେ ଅନୁଭବ କରନ୍ତୁ।